हाय फ्रेंड्स, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ ରଜତରେ। ତ ଫ୍ରେଣ୍ଡସ୍, ଆଜି ଓଡ଼ିଶା ଜିକେର ପାର୍ଟ ଟୁ କରିବା। କାଲି ପାର୍ଟ ୱାନ୍ କରିଥିଲି, ଭାଗ ଏକ, ଏଇଟା ହେଉଛି ଭାଗ ଟୁ। ଏଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସ୍ପେଶିଆଲି ଓଡ଼ିଶା ଜିକେର ଯେଉଁଟାକି ଆର୍ଆଇ, ଏସ୍ଆଇ ବା ଏଆର୍ଆଇ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଯେଉଁମାନେ ପାର୍ଟ ୱାନ୍ ଦେଖିନାହାନ୍ତି ଆପଣ ଚେକ୍ କରିପାରିବେ, ଉପର ବଟମ୍ରେ ଏଇ ବଟମ୍ ଲିଙ୍କ୍ରେ ଆପଣ ସେୟାର କରିଦେବି। ଓକେ, ଆପଣ ତାକୁ ଚେକ୍ କରିନେବେ। ଏବଂ ତା ପୂର୍ବରୁ ଯେଉଁମାନେ ଚାହୁଁଛନ୍ତି ଅନ୍ ଏକାଡେମୀ ମାଧ୍ୟମରେ ଆପଣମାନେ ଏଠି ଅନଲାଇନ୍ କ୍ଲାସ୍ କରିପାରିବେ। ଆମର ଅନ୍ ଏକାଡେମୀ ମାଧ୍ୟମରେ ବ୍ୟାଚ୍ କୋର୍ସ ଚାଲିଛି। ଆମର ଦେଖନ୍ତୁ, ଏଠି ଆମର ବ୍ୟାଚ୍ କୋର୍ସ ଚାଲିଛି, ଆର୍ଆଇ ପାଇଁ ଚାଲିଛି ବ୍ୟାଚ୍ କୋର୍ସ। 1 ଜୁଲାଇରୁ ଷ୍ଟାର୍ଟ ହୋଇଛି, ଏବେ ବି ଟାଇମ୍ ଅଛି, ଆପଣମାନେ ଜଏନ୍ କରନ୍ତୁ। କେବଳ ନେବେ 3 ମାସର ନେଇଯିବେ ସବସ୍କ୍ରିପ୍ସନ୍ ପ୍ୟାକେଜ୍। ଏଠି ବ୍ୟାଚ୍ କୋର୍ସ ସିଲାବସ୍କୁ ବେସ୍ କରି ଇଚ୍ଛା ଏଭ୍ରି ସବଜେକ୍ଟ କଭର ହେଉଛି, ପିଓରଲି ଯାହା ସିଲାବସ୍ରେ ଅଛି ସବୁକିଛି କଭର ହେଉଛି। 1 ଜୁଲାଇରୁ ଷ୍ଟାର୍ଟ ହୋଇଛି। ଏଠି ମୋର ମେଜର ପର୍ସନ୍ ଜିକେ କ୍ଲାସ୍ ରହୁଛି, 3ଟା 4ଟା କ୍ଲାସ୍ ସରିଲାଣି, ଆପଣ ମଧ୍ୟ ତା ପାଇପାରିବେ, ରେକର୍ଡିଂ କ୍ଲାସ୍ ଅଛି ପାଇପାରିବେ। ଏବଂ କେମିତି ଜଏନ୍ କରିବେ ଦେଖନ୍ତୁ, ଏଇଟା ଆର୍ଆଇ ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହୋଇଛି ଜୁଲାଇ 2ରୁ। ଓକେ, ଆପଣ କେମିତି ଜଏନ୍ କରିବେ ଏଇ 2ଟା କୋର୍ସ ପାଇଁ? ଆପଣ କେବଳ ଗୋଟେ 3 ମାସର ନେଇଯିବେ ଓପିଏସ୍ର ସବସ୍କ୍ରିପ୍ସନ୍, ଅଛି ଏଠି 3500। ଏଇ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିବେ ଜଏନିଂ ପରେ ବା ଜଏନିଂ ଟାଇମ୍ରେ, ଆପଣ 10% ଡିସ୍କାଉଣ୍ଟ ଆସିବ, 3150 ଆସିବ। ଏବଂ ଏଇଟା ମଧ୍ୟ ଆହୁରି କମ୍ ହୋଇପାରିବ, ଆପଣ ଯଦି ଚାହିଁବେ ଜଏନ୍ କରିବେ। ଆପଣ ମୋତେ SMS କରିପାରିବେ, ଜଏନିଂ ପ୍ରୋସେସ୍ କେମିତି ରହିବ ମୁଁ ଆପଣଙ୍କୁ ଜଏନିଂ ପ୍ରୋସେସ୍ କହିଦେବି। ଜଲ୍ଦି ଜଏନ୍ କରନ୍ତୁ ଆପଣମାନେ, ଯାହାକି ବହୁତ ଭଲ କ୍ଲାସ୍ ଚାଲିଛି, 192 193 ପିଲା ଏପର୍ଯ୍ୟନ୍ତ ଜଏନ୍ କରି ସାରିଲେଣି କ୍ଲାସ୍ରେ। ଓକେ, ଆର୍ଆଇ ପାଇଁ ସ୍ପେଶାଲ୍ କ୍ଲାସ୍ ଚାଲିଛି ଏଠି, ଆପଣ 6 ମାସ ଜଏନ୍ କରିପାରିବେ ବା 12 ମାସ କରିପାରିବେ, ନାହିଁ ତ 24 ମନ୍ଥ କରିପାରିବେ। ଯେତେ ବେଶୀ ଡ୍ୟୁରେସନ୍ ନେବେ ଏଠି ଆମାଉଣ୍ଟ କମି କମିଯିବ, କିନ୍ତୁ ସ୍ପେଶିଆଲି ଆର୍ଆଇ ଏବଂ ଏସ୍ଆଇ ପାଇଁ ଆପଣ 3 ମାସ ମଧ୍ୟ ଜଏନ୍ କରି ସିଲାବସ୍ ସମ୍ପୂର୍ଣ୍ଣ କଭର କରିପାରିବେ। ଅନ୍ ଏକାଡେମୀ ଲର୍ଣ୍ଣିଂ ଆପ୍ ମୋବାଇଲ ପ୍ଲେ ଷ୍ଟୋର୍ରୁ ଇନଷ୍ଟଲ କରିବେ, ଲଗ୍ଇନ୍ ସାଇନ୍ ଅପ୍ କରିବେ। ଏବଂ ଏହି ଭିଡ଼ିଓ ତଳେ ଗୋଟେ ମୁଁ ଲିଙ୍କ୍ ସେୟାର କରିଦେଇଛି, 10% ଡିସ୍କାଉଣ୍ଟ ଲିଙ୍କ୍ ଲେଖାହେଇଥିବ, ତାକୁ ଆପଣ କ୍ଲିକ୍ କରି ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ କ୍ଲିକ୍ କରି ଜଏନ୍ କରିପାରିବେ। ଅଲରେଡି ରେଫରାଲ୍ କୋଡ଼୍ ପୁଟ୍ ଅଛି, ଆପଣ କରିବାକୁ ପଡ଼ିବନି, ନାହିଁ ତ ମାନୁଆଲି ଆପଣ SMS କରି ମୋତେ ଜଏନିଂ ପ୍ରୋସେସ୍ ବୁଝିପାରିବେ। ଇଏ ସବୁ ହେଲା ପେମେଣ୍ଟ ଅପ୍ସନ୍। ଠିକ୍ ଅଛି, ଆମେ ଯିବା ଦେଖିବା ଆଜିର କୋଶ୍ଚିନ୍ ଉପରେ। ଦେଖ, ଆମେ କୋଶ୍ଚିନ୍ ଛାଡ଼ିଥିଲେ ଏଠି 30 ନମ୍ବର କୋଶ୍ଚିନ୍ କାଲି କରିଥିଲେ, ଆଜି 31 ନମ୍ବର କୋଶ୍ଚିନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୋଶ୍ଚିନ୍, ହୁ ୱାଜ୍ ଫାଷ୍ଟ ଟୁ ଟ୍ରାନ୍ସଲେଟ୍ ମହାଭାରତ ଇନ୍ ଟୁ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ରେ ମହାଭାରତ କିଏ ଟ୍ରାନ୍ସଲେଟ୍ କରିଥିଲେ? ଏଠି ଆନ୍ସର ହେବ ସାରଳା ଦାସ, ରାଇଟ୍ ଆନ୍ସର। ହୁଇଚ୍ ଟେମ୍ପୁଲ୍ ୱାଜ୍ କନ୍ସିଭ୍ଡ ଏଣ୍ଟାଲି ଆ ଚାରିଅଟ୍, କାହାକୁ ରଥ ସଦୃଶ ତୁଳନା କରାଯାଇଛି, କେଉଁ ଟେମ୍ପୁଲ୍କୁ ରଥ ପରି ତୁଳନା କରାଯାଇଛି ବା ଘୋଡ଼ା ସବୁ ଅଛନ୍ତି, ଘୋଡ଼ା ପରେ ରଥ ଅଛନ୍ତି, କୋଣାର୍କ ଟେମ୍ପୁଲ୍, ରାଇଟ୍ ଆନ୍ସର। ହୁ ରୋଟ୍ ବନ୍ଦେ ଉତ୍କଳ ଜନନୀ, କିଏ ଲେଖିଥିଲେ? ଅଫିସିଆଲ୍ ଷ୍ଟେଟ୍ ଷ୍ଟଙ୍ଗ ଅଫ୍ ଓଡ଼ିଶା, କିଏ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ, ଦ ଅଫିସିଆଲ୍ ଷ୍ଟେଟ୍ ସଙ୍ଗ ଅଫ୍ ଓଡ଼ିଶା? ଆନ୍ସର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ହେଉଛି ଟେଲିଗ୍ରାମ ଆଇଡି, ରଜତ ସାର୍ ଅନ୍ ଏକାଡେମୀ ସର୍ଚ୍ଚ କରି ଜଏନ୍ କରି ଯାଆନ୍ତୁ, ଫ୍ରି କ୍ଲାସ୍ ଲିଙ୍କ୍ ପାଇପାରିବେ, PDF ମଧ୍ୟ ପାଇପାରିବେ। ହୁଇଚ୍ ଇୟର୍ ଗଲା ଏଇଟା ବନ୍ଦେ, ହଁ କେଉଁ ବର୍ଷ ବନ୍ଦେ ଉତ୍କଳ ଜନନୀ ଆଡପ୍ଟ ହେଲା ଅଫିସିଆଲ୍ ଷ୍ଟେଟ୍ ସଙ୍ଗ ରୂପେ? ଏଇ COVID-19 ପୂର୍ବରୁ 2020ରେ ଷ୍ଟେଟ୍ ଅଫିସିଆଲ୍ ତାକୁ ଆଡପ୍ଟ କଲା। ଓଡ଼ିଶା ହାଜ୍ ଡ୍ୟାସ୍ ଲାର୍ଜେଷ୍ଟ ପପୁଲେସନ୍ ସିଡ୍ୟୁଲ୍ ଟ୍ରାଇବ୍, ଓଡ଼ିଶାର ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ଅନୁସାରେ ଇଣ୍ଡିଆ କେତେତମ, କେତେ ନମ୍ବର ଅଟେ ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ୱାଇଜ୍ ଇଣ୍ଡିଆରେ? 3rd ହେବ ରାଇଟ୍ ଆନ୍ସର। ଦ କୋଷ୍ଟଲାଇନ୍ ଲେନ୍ଥ, ଓଡ଼ିଶା, ଓଡ଼ିଶାର କୋଷ୍ଟଲାଇନ୍ ଲେନ୍ଥ କେତେ? ଏଠି ଅପସନ୍ ହେବ 485 କିମି, ରାଇଟ୍ ଆନ୍ସର, 485 କିମି, ରାଇଟ୍ ଆନ୍ସର। ହୁଇଚ୍ ଇୟର୍ ଓଡ଼ିଆ ୱାଜ୍ ରେକଗ୍ନାଇଜ୍ ଆଜ୍ କ୍ଲାସିକାଲ୍ ଲାଙ୍ଗୁଏଜ୍, ଓଡ଼ିଆକୁ ଆମେ କ୍ଲାସିକାଲ୍ ଲାଙ୍ଗୁଏଜ୍ ରୂପେ କହିଲୁ, କେଉଁ ଆଡପ୍ଟ କଲୁ ବା କ୍ଲାସିକାଲ୍ ଲାଙ୍ଗୁଏଜ୍ ପାହ୍ୟା ଦିଆଗଲା କେଉଁ ବର୍ଷ? 12, 13, 14, ଏଠି ଆନ୍ସର ହେବ 2014 ମସିହାରେ। ଓଡ଼ିଶା ଡେ ଅଲସୋ ନୋନ୍ ଆଜ୍ ଉତ୍କଳ ଦିବସ କେବେ ପାଳନ କରାଯାଏ? ଏଇଟା ସମସ୍ତେ କହିପାରିବେ, 1 ଏପ୍ରିଲରେ ଉତ୍କଳ ଦିବସ ପାଳନ କରାଯାଏ। ଉତ୍କଳ ସମ୍ମିଳନୀ ୱାଜ୍ ଫାଉଣ୍ଡେଡ୍ ବାଏ, ଉତ୍କଳ ସମ୍ମିଳନୀ କିଏ ଫାଉଣ୍ଡ କରିଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକାନ୍ତ ଦାସ, ବିଜୁ ପଟ୍ଟନାୟକ। ଉତ୍କଳ ସମ୍ମିଳନୀ ଆନ୍ସର ହେବ ବି, ମଧୁସୂଦନ ଦାସ।
ତ ଫାର୍ଷ୍ଟ ସେକ୍ସନ୍ ଅଫ୍ ଉତ୍କଳ ୟୁନିଅନ୍ କନ୍ଫରେନ୍ସ ବା ଉତ୍କଳ ସମ୍ମିଳନୀର ଫାର୍ଷ୍ଟ ସେକ୍ସନ୍ କେଉଁଠି ହୋଇଥିଲା? ଚାରିଟା ଅପସନ୍ ଦେଇଛି, ଏଠି ଆନ୍ସର୍ ହେବ କଟକରେ ହୋଇଥିଲା ଫାର୍ଷ୍ଟ, କଟକ ରାଇଟ୍ ଆନ୍ସର୍। ହୁ ହାଡ୍ କନ୍ଫର୍ ଦ ଟାଇଟିଲ୍ ଜୁଏଲ୍ ଅଫ୍ ଓଡ଼ିଶା, କାହାକୁ ଜୁଏଲ୍ ଅଫ୍ ଓଡ଼ିଶା କୁହନ୍ତି? ଉତ୍କଳମଣି ଗୋପବନ୍ଧୁ ଦାସ, ଜୁଏଲ୍ ଅଫ୍ ଟାଇଟିଲ୍ ଉତ୍କଳ, ଜୁଏଲ୍ ଅଫ୍ ଓଡ଼ିଶା ଟୁ ଗୋପବନ୍ଧୁ ଦାସ ହେଲେ ଇଏ ହେବ ଆନ୍ସର୍ ହେବ ଏଠି ପ୍ରଫୁଲ୍ଲ ଚନ୍ଦ୍ର, ପ୍ରଫୁଲ୍ଲ ଚନ୍ଦ୍ର ରୟ। ଗୋପୀନାଥ ମହାନ୍ତି ୱାଜ୍ ଆୱାର୍ଡେଡ୍ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ 1955। କ'ଣ କେଉଁ ନୋଭେଲ ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ଗୋପୀନାଥ ମହାନ୍ତି? ଏଠି ଆନ୍ସର୍ ହେବ ଅମୃତର ସନ୍ତାନ, 1955 ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ। ହ୍ୱିଚ୍ ଇୟର୍ ଗୋପୀନାଥ ମହାନ୍ତି ଆୱାର୍ଡେଡ୍ ଜନପିତା ଆୱାର୍ଡ, ତାଙ୍କୁ ଜନପିତା ଆୱାର୍ଡ କେବେ ଦିଆଗଲା ଗୋପୀନାଥ ମହାନ୍ତିକି? ଏଠି 1973, ମାଟିର ମଣିଷ। ଟୁ ଆଟେଣ୍ଡ ଦ ସେକେଣ୍ଡ ସେକ୍ସନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1886, ସେକେଣ୍ଡ ସେକ୍ସନ୍ ହୋଇଥିଲା, ସେକେଣ୍ଡ ସେକ୍ସନ୍ରେ ଓଡ଼ିଶାରୁ କେତେଜଣ ଯାଇଥିଲେ, ଉତ୍କଳ ସଭାରୁ କେତେଜଣ ଯାଇଥିଲେ ସେକ୍ସନ୍କୁ? ଏଠି ଆନ୍ସର୍ ହେବ 4 ଜଣ ଇଜ୍ ରାଇଟ୍ ଆନ୍ସର୍। ହ୍ୱିଚ୍ ଇୟର୍ ଭିତରକନିକାକୁ ନ୍ୟାସନାଲ୍ ପାର୍କ ଆଖ୍ୟା ଦିଆଗଲା? କେଉଁ ବର୍ଷ ଭିତରକନିକାକୁ ନ୍ୟାସନାଲ୍ ପାର୍କ ଆଖ୍ୟା ଦିଆଗଲା? 1998 ଇଜ୍ ରାଇଟ୍ ଆନ୍ସର୍। ଦ ଗଜପତି ଡାଇନାଷ୍ଟି ୱାଜ୍ ଏଷ୍ଟାବ୍ଲିଶ୍ ବାଏ, ଏଠି କହିଛି ଗଜପତି ଡାଇନାଷ୍ଟି କିଏ ଏଷ୍ଟାବ୍ଲିଶ୍ କରିଥିଲେ? ଏଠି ସି ହେବ କପିଳେନ୍ଦ୍ର ଦେବ, ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ୍ ଯିବା ଆମେ ଦେଖିବା ପିଲାମାନେ। ନେକ୍ସଟ୍ କ୍ୱେଶ୍ଚିନ୍, ହୁ ୱାଜ୍ ଆପଏଣ୍ଟେଡ୍ ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା? ଓଡ଼ିଶା ପ୍ରୋଭିନ୍ସର 1936 ଯେତେବେଳେ ଏଠି ଡିଭାଇଡ୍ ହେଲା ବିହାର ଏବଂ ବେଙ୍ଗଲ ଠାରୁ, ଫାର୍ଷ୍ଟ ଗଭର୍ଣ୍ଣର କିଏ ହେଲେ? ଜନ୍ ଅଷ୍ଟିନ୍ ହୁବକ ଇଜ୍ ରାଇଟ୍ ଆନ୍ସର୍। ପଞ୍ଚାୟତିରାଜ ଦିବସ ଓଡ଼ିଶା ସେଲିବ୍ରେଟ କେବେ କରେ? ପଞ୍ଚାୟତିରାଜ ଦିବସ ଓଡ଼ିଶା ସେଲିବ୍ରେଟ କେବେ କରେ? ନା 5 ମାର୍ଚ୍ଚକୁ କରେ ପଞ୍ଚାୟତିରାଜ ଦିବସ ସେଲିବ୍ରେସନ୍। ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଆମର ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଏସିଆର ସବୁଠାରୁ ବଡ଼ ଧାନ କଳ ବା କେନ୍ଦ୍ର ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଏଇଟା ହେଉଛି କଟକରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେବେ ଏଷ୍ଟାବ୍ଲିଶ ହେଲା? କେବେ ଏଷ୍ଟାବ୍ଲିଶ ହେଇଥିଲା? ନା 1996। ହ୍ୱିଚ୍ ୱାନ୍ ହାଇଏଷ୍ଟ ପିକ୍ ଇନ୍ ଓଡ଼ିଶା, ଓଡ଼ିଶାର ହାଇଏଷ୍ଟ ପର୍ବତ ଶୃଙ୍ଗ କିଏ? ଦେଓମାଳି, ଏଇଟା ସମସ୍ତେ କହିପାରିବେ, ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ପର୍ବତ ଏବଂ ତାକୁ ଓଲ୍ଡ ଓଲ୍ଡ ପର୍ବତ ମଧ୍ୟ କୁହନ୍ତି, ୟଙ୍ଗ ନୁହଁ। ଦ ଗହିରିମଠ ବିଚ୍, ଏଠି ଗହିରିମଠ ବିଚ୍ ଯେଉଁଟାକି ଅଲିଭ ରିଡିଲ ଟେଟିଲ ପାଇଁ ଫେମସ୍, ସେଟା କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏଠି ହେବ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଟୋଟାଲ ନମ୍ବର ଅଫ୍ ମେମ୍ବର ଇନ୍ ଦ ଓଡ଼ିଶା, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବ୍ଲିରେ ମେମ୍ବର ସଂଖ୍ୟା କେତେ ଟୋଟାଲ? ଏଇଟା ସମସ୍ତେ କହିପାରେ, ବିଧାନସଭାରେ 147 ମେମ୍ବର, ରାଇଟ୍ ଆନ୍ସର୍। ହୁ ୱାଜ୍ ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଦେଶ ସ୍ୱାଧୀନ ହେଲା ପରେ ଫାର୍ଷ୍ଟ ଗଭର୍ଣ୍ଣର ଓଡ଼ିଶା କିଏ ଥିଲେ? ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଠି ଆନ୍ସର୍ ହେବ ଆପଣଙ୍କର ସି, କୈଳାଶ ନାଟ କାଟୁ, କେ ଏନ୍ କାଟଜୁ। ହୁ ୱାଜ୍ ଫାର୍ଷ୍ଟ ସ୍ପିକର ଅଫ୍ ଫାର୍ଷ୍ଟ ଓଡ଼ିଶା, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବ୍ଲିର ଫାର୍ଷ୍ଟ ସ୍ପିକର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଦେଶ ସ୍ୱାଧୀନ ହେବା ପରେ ଆସେମ୍ବ୍ଲିରେ କିଏ ସ୍ପିକର ଥିଲେ, ଲୋକସଭାର ସ୍ପିକର କିଏ ଥିଲେ? ଏଠି ଆନ୍ସର୍ ଆପଣଙ୍କର ନନ୍ଦ କିଶୋର ଦାସ ଇଜ୍ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଏ, ନନ୍ଦ କିଶୋର ଦାସ। ହ୍ୱିଚ୍ ୱାନ୍ କଲ୍ଡ ସିଲ୍କ ସିଟି, କାହାକୁ ସିଲ୍କ ସିଟି କହନ୍ତି? ଏଠି ଆନ୍ସର୍ ହେବ ବ୍ରହ୍ମପୁରକୁ ସିଲ୍କ ସିଟି କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ହେଡ୍କ୍ୱାର୍ଟର ଅଫ୍ ନର୍ଥନ୍ ରେଭିନ୍ୟୁ ଡିଭିଜନ୍ ହେଡ୍କ୍ୱାର୍ଟର କେଉଁଠି? ଏଠି ଆନ୍ସର୍ ହେବ ଆପଣ ହେବ ଏ, ସମ୍ବଲପୁର, ରାଇଟ୍ ଆନ୍ସର୍। ଦେନ୍ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ଏଷ୍ଟାବ୍ଲିଶ୍ କେଉଁ ବର୍ଷ କରାଗଲା ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ? ଏଠି ଆନ୍ସର୍ ହେବ ବି, 1957 କରାଗଲା। ହ୍ୱିଚ୍ ହିଲ୍ ଷ୍ଟେସନ୍ ପପୁଲାରଲି ନୋନ୍ ଆଜ୍ କାଶ୍ମୀର ଅଫ୍ ଓଡ଼ିଶା, କାହାକୁ କାଶ୍ମୀର ଅଫ୍ ଓଡ଼ିଶା କହନ୍ତି? ଆମେ ସମସ୍ତେ କହିପାରିବା ଦାରିଙ୍ଗବାଡ଼ିକି ଆମେ କାଶ୍ମୀର ଅଫ୍ ଓଡ଼ିଶା ବୋଲି କହୁଥିଲୁ। ହ୍ୱିଚ୍ ୱାନ୍ ମୋଷ୍ଟ ପପୁଲିୟସ୍ ଡିଷ୍ଟ୍ରିକ୍ଟ, ମୋଷ୍ଟ ପପୁଲିୟସ୍
माने कम स्क्वायर किलोमीटर रे बेसी जनसंख्या बास करती। ये गंजाम हो राइट आंसर। जो मोस्ट पॉपुलस आउ लिस्ट पॉपुलस किए माने ये स्क्वायर किलोमीटर रे कम जनसंख्या बास करती। ये आंसर हम देवगढ़। ठीक अच्छे। ह्विच ईयर रसगोला ओडिशा रसगोला वाज आउडेड जीआई टैग जोग्राफिकल इंडिकेशन टैग रसगोला को दिगला कौ वर्ष ये आप क्वेश्चन रहा आप समस्ते कहे। नेक्स्ट क्लास में मोर आंसर आपको कहि। थैंक यू।